ପୁଣି ଓଡ଼ିଶା ଆସୁଛି କି ପୋସ୍କୋ? ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସର ବୈଠକରେ ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟବାସୀଙ୍କୁ ପୁଣି ସ୍ୱପ୍ନ ଦେଖାଉନାହାନ୍ତି ତ ସରକାର। ରାଜ୍ୟରେ ଉପରମୁହାଁ କରୋନା, 24ରୁ ସବୁ ସହରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ। ବିବାହରେ ଯେଉଁ 50 ଜଣ ରହିବେ ତାଲିକା ଦେବା ଜରୁରୀ। ଯାତ୍ରା, ମୁକ୍ତାକାଶ, ରଙ୍ଗମଞ୍ଚ ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। 18ରୁ ଅଧିକ ବୟସ୍କଙ୍କୁ ମିଳିବ ଟିକା, ମେ 1ରୁ ନାଗରିକଙ୍କୁ ଦିଆଯିବ ଭ୍ୟାକ୍ସିନ। ଦେଶରେ କୋଭିଡ୍ ଭୟଙ୍କର ସ୍ଥିତିରେ, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ କୋଭିଡ୍ର ସ୍ଥିତି ଭୟଙ୍କର, ଦିଲ୍ଲୀରେ 6 ଦିନିଆ ଲକ୍ଡାଉନ। ସୋମବାର ରାତି 10ରୁ ଏପ୍ରିଲ 26 ଯାଏଁ ଲାଗୁ ହେଲା କଟକଣା। ଷ୍ଟେସନରେ ପ୍ରବେଶ ମନା। ସେପଟେ ମହାରାଷ୍ଟ୍ରରେ ବି ସ୍ଥିତି ସଙ୍ଗୀନ, ମେ 1 ଯାଏଁ କର୍ଫ୍ୟୁ। ଆଜି ଅଶୋକାଷ୍ଟମୀ, ବିନା ଭକ୍ତରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 1ରୁ ସନ୍ଧ୍ୟା 6 ଯାଏଁ 144 ଧାରା ଲାଗୁ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। କୋଭିଡ୍ କଟକଣାରେ ଯାତ୍ରା ଶେଷ, 7 ଦିନରେ ହେଲା ଚାଲିଥିଲା ଉତ୍ସବ।